ହଁ, ଭଲ ଅଙ୍କ କଷିପାରୁ ତୁ, ମୁଁ ଜାଣେ। ହିସାବରେ ଭାରି ପକ୍କା ବି ତୁ, ଏକଥା ବି ଜାଣେ। କିନ୍ତୁ ସମ୍ପର୍କକୁ ନେଇ ଅଙ୍କ କଷିବା କେତେ ଦୂର ଠିକ୍ ଯେ? କିଛି ଶୁଣିପାରୁଛୁ? କିଛି ଗୋଟେ ଭାଙ୍ଗୁଛି ନିଶ୍ଚିତ, ବିନା ଶବ୍ଦ କରି। ତ ଆଖିର ଆଢୁଆଳରେ ହେଇ ଦେଖ। ନିଶ୍ୱାସ ଗୁଡ଼ା ବି ଥକି ଗଲେଣି ସେଇ ଘୋଡ଼ାର ଟାପୁ ପରି। ଅସ୍ଥିଗୁଡ଼ା ଚୁରମାର ହେବାକୁ ଆରମ୍ଭ କଲେଣି। ରକ୍ତ ରଞ୍ଜିତ ପାଦଗୁଡ଼ା, ରକ୍ତ ରଞ୍ଜିତ ପାଦଗୁଡ଼ା ଅଥୟ ହେଲେଣି। କେବଳ ବୃଥା ପ୍ରୟାସ ଶିକୁଳିରୁ ମୁକ୍ତି ପାଇଁ। ଆଉ ମୁଁ ହତବାକ୍ ବିବେକ ଆଗରେ ନିରୁପାୟ। ମା ହରିଣୀର ଆକୁଳ ପ୍ରାର୍ଥନା ପରି, ଦ୍ରୌପଦୀଙ୍କ ସମର୍ପଣ ପରି, ମୁଁ ରକ୍ତ ମାଂସର ମଣିଷଟେ ତୋ ହାତର କାଠ କଣ୍ଢେଇଟେ ପରି। ବାସ୍, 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 ଏତିକି ମୋ ପରିଚୟ। ଏବେ କିନ୍ତୁ ମୁଁ ନିରୁଦ୍ଦିଷ୍ଟ ହେବାକୁ ଚାହେଁ। ଏବେ କିନ୍ତୁ ମୁଁ ନିରୁଦ୍ଦିଷ୍ଟ ହେବାକୁ ଚାହେଁ। ମଶାଣିର ପାଉଁଶରେ ମିଶେଇ ଦେବାକୁ ଚାହେଁ ମୋର ଅସ୍ତିତ୍ୱ ଶାଗୁଣା ଶୃଗାଳଙ୍କ ସାମ୍ନାରେ। ବାଢ଼ି ଦେବାକୁ ଚାହେଁ ମୋର ଦେହକୁ, ହଜେଇ ଦେବାକୁ ଚାହେଁ ସେଇ ମଲ୍ଲା ଜହ୍ନର ପ୍ରତିଚ୍ଛବିରେ ନିଜ। ବାସ୍, ଆଉ ଆଙ୍କି ପାରୁନି ମିଛ ହସ ମୋ ଓଠରେ। ଖାଲି ଥକ୍କାପଣ, ଖାଲି ଥକ୍କାପଣ ଆଉ ମିଛ ବିଶ୍ୱାସର ପ୍ରହସନ। ଆଉ ଭରସି ପାରୁନି, ଆଉ ଭରସି ପାରୁନି, ଅଭିନୟ ବି କରିପାରୁନି ମିଛି ମିଛିକା। ତତେ ରାଗ ଲାଗୁଛି? ଜମା ବ୍ୟସ୍ତ ହଅନି। ଦୋଷ ଦଉନି ମୁଁ ତତେ। ମୁଁ ପରା ମୃତ୍ୟୁକୁ ଖୋଜୁଛି।